ଦଶରଥ ପ୍ରୋକ୍ତ ଶନିଶ୍ଚର ମେଳା। ନମୋ କୃଷ୍ଣାୟ ନୀଳାୟ ଶିତିକଣ୍ଠ ନିଭାୟ ଚ ନମୋ ନୀଳମୟୂଖାୟ ନୀଳୋତ୍ପଳ ନିଭାୟ ଚ ନମୋ ନିର୍ମାଂସଦେହାୟ ଦୀର୍ଘଶ୍ମଶ୍ରୁଜଟାୟ ଚ ନମୋ ବିଶାଳ ନେତ୍ରାୟ ସୂକ୍ଷ୍ମଦୋରୋଭୟାତ୍ମନେ ନମୋ ପରଶୁହସ୍ତାୟ ସ୍ଥୂଳଲୋମ୍ନେ ନମୋ ନମଃ। ନମସ୍ତେ କ୍ରୋଟରାକ୍ଷାୟ ଦୁର୍ନିରୀକ୍ଷାୟ ବୈ ନମଃ। ନମୋ ନିତ୍ୟକ୍ଷୁଧାର୍ତାୟ ସଦା ତୃପ୍ତାୟ ବୈ ନମଃ। ନମୋ କାଳାଗ୍ନିରୌଦ୍ରାୟ କୃତାତ୍ମତେ ବୈ ନମଃ। ନମୋ ଦୀର୍ଘାୟ ସୂକ୍ଷ୍ମାୟ କାଳରୁଦ୍ରାୟ ତେ ନମଃ। ନମୋ ଘୋରାୟ ରୌଦ୍ରାୟ ଭୀଷଣାୟ କରାଳିନେ। ନମସ୍ତେ ସର୍ବଭକ୍ଷୀୟ ବଳିମୁଖ ନମସ୍ତୁତେ। ସୂର୍ଯ୍ୟପୁତ୍ର ନମସ୍ତୁଭ୍ୟଂ ଭାସ୍କର ବରଦାହିନେ। ଅଧଦୃଷ୍ଟେ ନମସ୍ତୁଭ୍ୟଂ ଶ୍ୟାମବର୍ଣ୍ଣଂ ନମସ୍ତୁତେ। ନମୋ ମନ୍ଦ୍ଗତେ ତୁଭ୍ୟଂ ନିସ୍ତ୍ରିଷାୟ ନମୋ ନମଃ। ତପସା ଦଗ୍ଧଦେହାୟ ନିତ୍ୟଂ ଯୋଗରତାୟ ଚ ନମସ୍ତେ ଜ୍ଞାନନେତ୍ରାୟ କଶ୍ୟପାତ୍ମଜସୂନବେ। ତୁଷ୍ଟୁରାଜ୍ୟ ପ୍ରଦଷ୍ଟୋହିଂ ରୁଷ୍ଟରାଜ୍ୟପହାରକः ଦେବାସୁର ମନୁଷ୍ୟାଶ୍ଚ ସିଦ୍ଧବିଦ୍ୟାଧରୋରଗାः त्वयावलोकिताः सर्वे दैनमाशो ब्रह्मन्ति ते। ब्रह्मशक्तो हरश्चैव ऋषयः सप्ततारकाः राज्यभ्रष्टा पतन्ति यः मायारौद्रावलोकिताः देवाश्च नगराः ग्रामः पर्वताश्च वनानि च रौद्रदृष्ट्वा त्वया दृष्ट्वा नाशमयन्ति तत्क्षणात्। प्रसादं कुरु मे सौरे वरार्थी त्वामुपस्थिते। एवं स्तुत सदा शौरी राजा दशरथेन तु ग्रहराजः शनिहृष्ट रोमावचन अब्रवीत्। श्रीशनिश्चरस्तव नीलाञ्चनचय प्रेक्ष्य रविसूनुं महाग्रहः छायाया गर्भसम्भूत वन्दे भक्त्या शनैश्चर। ॐ शनिश्चराय विद्महे सूर्यपुत्राय धीमहि तन्नो शौरी प्रचोदयात्। ଦିନେ ଦ୍ୱାରକାପୁରରେ ଦେବୀ ସତ୍ୟଭାମା ପଚାରନ୍ତି ଶ୍ରୀକୃଷ୍ଣଙ୍କୁ ଶନିର ମହିମା। କୁହ ଦେବ ଶନିଶ୍ଚର ମେଳାର ବିଧାନ କିହିବା କରି ପାଇଛି କି କି ଫଳମାନ। ଶ୍ରୀକୃଷ୍ଣ ଉବାଚ ଶୁଣ ସତ୍ୟଭାମା ଏବେ କହିବା ବିସ୍ତାରି ରବିନନ୍ଦନଙ୍କ କଥା ଆଦ୍ୟ ପ୍ରାନ୍ତ କରି। ଛାୟା ଦେବୀଙ୍କ ଗର୍ଭରୁ ଜନ୍ମ ଲଭିଲେ ଗ୍ରହମଣ୍ଡଳ ମଧ୍ୟରେ ସ୍ଥାନ ଲାଭ କଲେ। ପୁଣି ସୌରାଷ୍ଟ୍ରେ ଜନ୍ମିଲେ ଶୂଦ୍ର ଘରେ ଯାଇ ସକଳ ବିଦ୍ୟା ପଢ଼ିଲେ ଗୁରୁ ଗୃହେ ରହି। ମହାଗ୍ରହ ହେଲେ ବିଷ୍ଣୁ ବର ଲାଭ କରି ରାହୁ କେତୁଙ୍କ ସଙ୍ଗରେ ମିତ୍ର ଭାବ ଧରି। ଦିନେ ଆପଣା ପ୍ରାନ୍ତରେ ରାହୁ କେତୁ ଥିଲେ ବସିଣ ଅନେକ କଥା ପରାମର୍ଶ ଦେଲେ। ଏମନ୍ତ ସମୟେ ଭିକ୍ଷା କରିବା ନିମନ୍ତେ ଅନ୍ଧ ଗୋଟିଏ ମିଳିଲା ଯଷ୍ଟି ଘେନି ହାତେ। କେଣେ ଯିବୁ ଅନ୍ଧ ବୋଲି ଶନି ପଚାରନ୍ତି ଅଣ୍ଡାଳି ଅଣ୍ଡାଳି କେନେ ଚାଲୁ ନୀତି ପ୍ରତି। କି କରିବି କର୍ମହୀନ ଅନ୍ଧ କହେ ଧୀରେ ଏ ଦଶା ଭୋଗୁଛି ମୁହିଁ ଶନିଙ୍କ ପୀଡ଼ାରେ। ଶନି ଦଶା ପଡ଼ିବାରୁ ଆଖି ଗଲା ଫୁଟି ସକଳ ସମ୍ପଦ ଗଲା ଲକ୍ଷ୍ମୀ ଗଲେ ତୁଟି। ଘର ଦ୍ୱାର ଗଲା ରାହୁ ମହାଦଶା ହେତୁ ସର୍ବନାଶ ହେଲା ଅନ୍ତର୍ଦଶା ହେତୁ କେତୁ। ପୁଅକୁ ଘେନି ଭାରିଯା ପଳାଇଣ ଗଲା ମୋ ଖବର ବୁଝିବାକୁ କେହି ନ ରହିଲା। ଅଣ୍ଡାଳି ଅଣ୍ଡାଳି ଭିକ୍ଷା ମାଗି ମୁଁ ଚଳଇ ମିଳିଲେ ଖାଏ ନାହିଁ ତ ଉପବାସେ ଥାଇ। 3 ଦିନ ହେଲା ଏବେ ଉପବାସେ ଅଛି ଭିକ୍ଷା କରିବାକୁ ଯେ ସହରକୁ ଯାଉଛି। ଶନି ବୋଇଲେ ତୁ ଭଲ କଥା ଶୁଣାଇଲୁ ଆମ୍ଭ କାର୍ଯ୍ୟ ହେବ ବୋଲି ଆଶା ଦିଆଇଲୁ। ବଜାର ଯାଉଛୁ ଯେବେ ଆମ୍ଭ କଥା ମାନି ସଉଦା କେତୁଟା ଆମ୍ଭ ପାଇଁ ଦେବୁ ଆଣି। ଅନ୍ଧ ବୋଲେ କିଛି ଦେଖାଯାଉ ନାହିଁ ମୋତେ ଠକି ନେଲେ ଦୋକାନୀ ମୁଁ ଜାଣିବି କେମନ୍ତେ। ଶନି ବୋଇଲେ ଭାବନା କିଛି ନାହିଁ ବାବୁ ସେ ଯେତେ ଠକୁ ପଛକେ କିଛି ନ କହିବୁ। ଦଣ୍ଡ ଭୋଗିବ ଠକିବା ଲୋକ ପୁଣି ପରେ ମୁକ୍ତି ଲାଭ ତାର ଜାଣ ତୋହରି ସେବାରେ। ଗୁଆ 3 ଗୋଟି ଖଇ କଦଳୀ ନଡ଼ିଆ ଆଣିବୁ ତୈଳ ଖଣ୍ଡେ ପକାଇ ନ ଲୁହା। ଆମ୍ଭଠାରୁ ନିଅ 3 ଅଣାଟି ପଇସା, ସଉଦା କରିଣ ଫେରି ଆସିବୁ ସହସା। କିପରି ତେଲ ଆଣିବି ଅନ୍ଧ ପଚାରଇ, ଶନି ବୋଇଲେ ପତର ଠୁଙ୍ଗାରେ ପୁରାଇ। ଏମନ୍ତ ଶୁଣି ସେ ଅନ୍ଧ ପଇସା ନେଇଣ, ଯାଉ ଯାଉ ପଥେ ତାକୁ ଦିଶିଲା ସାମାନ୍ୟ। ବଜାରେ ପହଞ୍ଚି ଆଗେ ସଉଦା କିଣିଲା, ତୈଳରେ ଲୁହା ଖଣ୍ଡେ ପକାଇଣ ଦେଲା। ବାନ୍ଧିଣ ଗୁଆ କଦଳୀ ନଡ଼ିଆକୁ ବାଛି, ଦେଖାଯିବାରୁ ସେ ଭାବେ ମନେ ମନେ ପାଞ୍ଚି। ସେ ତିନିହେଁ ମହାଜନ ପରି ଜଣାଯାଏ, ତାଙ୍କ କାର୍ଯ୍ୟ ହେଳା କରିବାର ଭଲ ନୁହେଁ। ଏତେ ବୋଲି ବେଗେ ବେଗେ ଲେଉଟିଣ ଗଲା, ସଉଦା କେତୁଟା ସଉଦା ନେଇ ଭକ୍ତିରେ ଦଣ୍ଡବତ କଲା। ବିନୟ ବୋଇଲା ମୋତେ ଚକ୍ଷୁ ତୁମେ ଦେଲ, ମେଳା କରିବି କେମନ୍ତେ କିମ୍ପା ନ ବୋଇଲ। ଶନି ବୋଇଲେ ଅନ୍ଧରେ ଭଲ ରୂପେ ଜାଣ, ଶନି ରାହୁ କେତୁ ଆମ୍ଭେ ଅଟୁ 3 ଜଣ। ମହାଗ୍ରହ ବୋଲି କରି ଜାଣନ୍ତି ଜଗତେ, ଏବେ ମେଳା ଆରମ୍ଭ ତୁ ଆମ୍ଭ କଥା ମତେ। ଆସ୍ଥାନ ଗୋଟିଏ କରି ଏହି ପ୍ରାନ୍ତରରେ, 3 ଗୋଟି ଗୁଆ ରଖ ତିନିଙ୍କ ନାମରେ। ତୋ କନ୍ଧରେ ଥିବା କଳା ଉତ୍ତରୀ ଖଣ୍ଡିକ, ଆସ୍ଥାନେ ପକାଇ ଗୁଆ ତାର ପରେ ରଖ। ତୋର ପିତ୍ତଳ ଗଡ଼ୁଟି ବସାଇ କଳସ, ଆମ୍ବଡାଳ ତାର ପରେ ରଖ ହୋଇ ଦୋଷ। ଦୁବ ବର କୋଳି ପତ୍ର ରଖ ତା ଉପରେ, କାନି ଚିରି ବଳିତା ତୁ କର ହେ ବେଗରେ। ମୃତ୍ତିକା ପ୍ରଦୀପ କରି ତୈଳ ଦିଅ ଭରି, ଶନି କେତୁ ରାହୁ ନାମ ବଦନେ ଉଚାରି। ଅଗ୍ନି ଲଗାଇ ଜଳାଅ ପ୍ରଦୀପକୁ ଖରେ, ଶେଷ ମେଳା କରାଇବୁ ବ୍ରାହ୍ମଣ ଡାକିରେ। ହୋମ ଆମ୍ଭ ନାମେ 5 ମେଳା ତୁହି କର, ମେଳା ଶେଷେ ଗୁଆକୁ ତୁ ଭସାଇ ଜଳର। ଶେଷ ମେଳା କରାଇବୁ ବ୍ରାହ୍ମଣଙ୍କୁ ଡାକି, ହୋମ ଆମ୍ଭ ନାମେ ଦେବୁ ଆହୁତିକୁ ଟେକି। ଆପଣା ବନ୍ଧୁ ପଡ଼ୋଶୀମାନଙ୍କୁ ଡକାଇ, ଆରମ୍ଭିବୁ ମେଳା ରାତି ବେନି ଘଡ଼ି ଠାଇଁ। ତେବେ ତୁ ବାଞ୍ଛିତ ଫଳ ନିଶ୍ଚୟ ପାଇବୁ, ଏଣୁ ମାନ କଲେ ଜାଣ ଦୁଃଖୀ ଦିନ ନେବୁ। ଅନ୍ଧ ବୋଲେ ପ୍ରଭୁ ସର୍ବହରା ଅଟେ ମୁହିଁ, କେଉଁଠି କରିବି ମେଳା ଘର ଦ୍ୱାର ନାହିଁ। ବନ୍ଧୁବା କାହାନ୍ତି ସ୍ତ୍ରୀ ପୁତ୍ର ଛାଡ଼ିଗଲେ, ମଲେ କି ହଜିଲେ କିଛି ନ ଜାଣଇ ତିଳେ। ଶନି ବୋଇଲେ ମନାସ ମେଳା 5 ଗୋଟି, ସ୍ତ୍ରୀ ପୁତ୍ର ମିଳିବେ ଯେ ଆସି ତୋ ପାଶୋଟି। ଘରେ ମିଳିଯିବ ଧନ ରତ୍ନ ହୋଇ ପୂର୍ଣ୍ଣ, ବନ୍ଧୁବାନ୍ଧବ ଜୁଟିବେ ନିଶ୍ଚୟ ଅଗଣନ। ଏମନ୍ତ ଶୁଣି ସେ ଅନ୍ଧ ମେଳା ଶେଷ କଲା, ଭକତି ଅନ୍ତରେ ତହିଁ ପ୍ରଣାମ କରିଲା। ବର ଦେଲେ ଶନି ଏବେ ଯାଅ ଅନ୍ଧ ଧୀରେ, ପୁତ୍ର ଭାରି ତୋହର ମିଳିବେ ପଥରେ। 5 ମେଳା ଦେବୁ କେବେ ନ କରିବୁ ହେଳା, ଆମ୍ଭ ତିନିଙ୍କ ନାମକୁ କରିଥିବୁ ମାଳା। ଏତେ କହି ଗ୍ରହମାନ ହେଲେ ଅନ୍ତର୍ଧ୍ୟାନେ, ପଥ ଚଳି ଯାଏ ଅନ୍ଧ ସ୍ମରି ତାଙ୍କ ନାମେ। କ୍ଳାନ୍ତ ହୋଇ ବୃକ୍ଷ ଛାୟା ତଳେ ବିଶ୍ରମିଲା, ଦେଖୁ ଦେଖୁ ନିଦ୍ରା ଆସି ନୟନେ ଘାରିଲା। ଦୈବାତ ବିଚିତ୍ର କଥା ଘଟିଲା ସେଠାରେ, ପୁଅ ଭାରି ତାହାର ଆସି ପ୍ରବେଶିଲେ। 7 ଦିନ ହେଲା ଉପବାସ ହୋଇଛନ୍ତି, ପେଟ ବିକଳ ନ ସହି ରୋଦନ କରନ୍ତି। ଆହାରେ ଦୈବ ଅଟୁ ଏଡ଼େ ତୁ ଦାରୁଣ, କିମ୍ପା ଦେଉଛୁ ଆମ୍ଭକୁ ଏ ଘୋର କଷଣ। ବନୁ ମନୁମଙ୍ଗ ରାଜଘର ଦ୍ୱାର ସବୁ ନେଲା, ମଙ୍ଗୁ ପାଇ କରା ଗ୍ରାମରୁ ଯେ କାଢ଼ିଦେଲା। ଆଶ୍ରା ନେଲୁ ଆମ୍ଭେ ଯାଇ ମଣି ଓଝା ଘରେ, ଭିକ୍ଷା ମାଗି ଚଳୁଥିଲୁ ଭୋକ ଉପାସରେ। ସେଠା ପରେ ପାଇ କରା ହାଣ୍ଡି ଭାଙ୍ଗିଦେଲା, ଗ୍ରାମ ଲୋକଙ୍କୁ ଲଗାଇ ମାଡ଼ ମରାଇଲା। ବୁଲୁଅଛୁ ଆଜି ଦିନ ପେଟ ବିକଳରେ, ଏ ବାଳକ କାନ୍ଦି ମୋରେ ଦୁଃଖ ଆକୁଳରେ। କି କରିବି କେଣେ ଯିବି ବୁଦ୍ଧି ନ ଦିଶଇ, ଆହେ ପ୍ରଭୁ ଦୟା କର ବ୍ରହ୍ମାଣ୍ଡ ଗୋସାଇଁ। ନିଦରୁ ଉଠିଣ ଅନ୍ଧ ଶୁଣି ସେ ରୋଦନ, ଧାଇଣ ଦେଖିଲା ପୁତ୍ର ନାରୀଙ୍କ ବଦନ। କୋଳାକୋଳି ହୋଇ ବହୁ କନ୍ଦା କଟା କଲେ, ରଙ୍କ ନିଧି ପ୍ରାପ୍ତ ପରି ଆନନ୍ଦ ଲଭିଲେ। ସ୍ତ୍ରୀ ପଚାରିଲା ତୁମେ ଅନ୍ଧ ହୋଇଥିଲ, କିପରି ହେ ପ୍ରାଣ ଧନ ନୟନ ପାଇଲ? ଶନିଙ୍କ କଥା କହିଲା ଅନ୍ଧ ବିସ୍ତାରିଣ, ଜୀବନ୍ତ କଲା ସେ ମେଳା ତାହାର ବିଧାନ। ଶୁଣି ବୋଲେ ଚାଲ ଏବେ ଗୃହକୁ ଚଳିବା, ଦୁଃଖ କଷ୍ଟ କରି ତାଙ୍କୁ 5 ମେଳା ଦେବା। ଏହିପରି ପରାମର୍ଶ କରି 3 ଜଣ ପ୍ରବେଶିଲେ ନିଜ ଭଙ୍ଗା ଗୃହେ ତତକ୍ଷଣ। ବନ୍ଧୁବାନ୍ଧବମାନଙ୍କୁ ନିମନ୍ତ୍ରଣ କଲେ, ହରସରେ ସେହୁ 5 ଗୋଟି ମେଳା ଦେଲେ। ସେ ନଗରେ ଯେତେକ ଲୋକେ ଥିଲେ ଅପୁତ୍ରିକ, ଶନି ଦୟାରୁ ଦେଖିଲେ ସର୍ବେ ପୁତ୍ର ମୁଖ। ଦିନୁ ଦିନ ଶନି ମେଳା ବୃଦ୍ଧି ହେଲା ଯହୁଁ, ସେ ନଗର ଜମିଦାର କ୍ରୋଧ ବହି ତହୁଁ। ଆଜ୍ଞା ଦେଲେ ଯେଉଁ ଶନି ମେଳା ଆଚରିବ, ଏଠାରେ ସେ ଘର କରି ରହି ନ ପାରିବ। ମଙ୍ଗୁ ପାଇ କରା ଅଟେ ନଗର ସରଦାର, ତାକୁ ଡକାଇ ପୁଣି ସେ କହେ ବାରମ୍ବାର। ଆହେ ସରଦାର ଶନି ମେଳା ଯେ କରୁଥିବ, ତୁମ୍ଭେ ଯାଇନ ତାହାକୁ ଭାଙ୍ଗି ପକାଇବ। ଏଭଳି ତାଗିଦା ଶୁଣି ସର୍ବେ ଡରିଗଲେ, ଜମିଦାର ଭୟ କେହି ମେଳା ନ କରିଲେ। ହରି ସାହୁ ଏକା କାହା କଥା କାହାକୁ ନ ମାନିଲା, ବନ୍ଧୁବାନ୍ଧବ ଡକାଇ ମେଳା ଆରମ୍ଭିଲା। ପାଇକରା ଲୋକ ମୁଖୁ ପାଇଣ ସନ୍ଧାନ, ପ୍ରବେଶ ହୋଇଲା ମେଳା ମଣ୍ଡପେ ଯାଇଣ। ହରି ସାହୁକୁ ସେ ଗାଳି ଦେଲେ ଅତି କ୍ରୋଧେ, ବୋଇଲା ଜମିଦାରକୁ ନ ମାନିଲୁ ଗର୍ବେ। ତେଣୁ ତ ଅପରାଧ ଆଉ ନୋହିବ ମାର୍ଜନା, ଦେବୁ 500 ଟଙ୍କା ନିଶ୍ଚିନ୍ତ ଜୋରିମାନା। ମେଳା ସ୍ଥାନକୁ ଭାଙ୍ଗି ଫୋପଡ଼ାଇ ଦେଲା, ସେଠାରେ ଥିବା ଲୋକଙ୍କୁ ମାଡ଼ ମରାଇଲା। ନିଜ ପୁତୁରାକୁ ଡାକି ନେଲା ନିଜ ଘରେ, ଶୋଇଲା ଆନନ୍ଦେ ଯାଇ ଖଟ ସୁପାତିରେ। ଶନି କ୍ରୋଧ କଲେ ତାର ହେଲା ଅମଙ୍ଗଳ, ଦୁର୍ଦଶ ପଡ଼ିଲା ଯେବେ ହୋଇଲା ସକାଳ। ଗାଧୋଇବା କାଳେ ସେହୁ ଜଳେ ବୁଡ଼ିଗଲା, 3 ଦିନ ପରେ ପୁଣି ଶ୍ୱାସରେ ପଡ଼ିଲା। କିଛି ଦିନ ରହି ପୁଣି ଜମପୁର ଗଲା, ପାଇକରା ବୁଢ଼ା ଭାଳି ଭାଳି ନାଶ ହେଲା। ଜମିଦାରଙ୍କ ଦୁର୍ଦ୍ଦଶା କହିଲେ ନ ସରେ, ଧନ କିଛି ନ ରହିଲା ଭଣ୍ଡାର ମଧ୍ୟରେ। ଜ୍ୱର ରୋଗ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇ, ବଂଶପଦା ହେଲା ଔଷଧ ନ ମାନଇ। କେତେ ଧାନ ସଞ୍ଚିଥିଲା ଅମାର ଭିତରେ, ମୂଷା ବୋହି ନେଲେ ସବୁ ମାସ ଗୋଟି କରେ। ହାହାକାରେ ଜମିଦାର କାନ୍ଦି ମରୁଥିଲା, ଦୈବ ଦିନେ ଶନି କଥା ମନେ ପଡ଼ିଗଲା। ତହୁଁ ବିଚାରେ ମୁଁ ହେଲି ଶନିଶ୍ଚର ଦ୍ରୋହୀ, ତେଣୁ ଏ ଦଣ୍ଡ ଭୋଗିଲି ନିଶ୍ଚୟ ଜାଣିଲଇ। ଆହେ ମହାଗ୍ରହ ମୋର ଦୋଷ କ୍ଷମା କର, ତୁମ୍ଭ ମେଳା ମନାସୁଛି କରିବି ଏଥର। ଏତେ ଭାଳି ଡକାଇଲେ ସେ ହରି ସାହୁକୁ, ବିଧିରେ ପୂଜିଲା ଶନିଶ୍ଚର ଯେ ଗ୍ରହଙ୍କୁ। ଖଇ କଦଳୀ ନଡ଼ିଆ 3 ଗୋଟି ଗୁଆ, ତୈଳ ଜାଳିଲା ମାଟି ଦୀପେ ଥାପି ଲୁହା। 5 ମେଳା ନିଜ ଗୃହେ ନିଜେ ନିଜେ କଲା, ଶେଷ ମେଳାକୁ ବ୍ରାହ୍ମଣ ହାତେ କରାଇଲା। ବନ୍ଧୁବାନ୍ଧବ ମାନଙ୍କୁ କଲା ନିମନ୍ତ୍ରଣ, ଶନିଗ୍ରହ ନାମେ ହୋମ ଆହୁତି ପ୍ରଦାନ। କରି ମେଳା ବଢ଼ାଇଲା କରି ବହୁ ସ୍ତୁତି, ଦୋଷ କ୍ଷମା କର ବୋଲି ସାଷ୍ଟାଙ୍ଗେ ପ୍ରଣତି। ମେଳା ଶେଷେ ସେଠାରେ ଯେ ବାଣ୍ଟିଲା ପ୍ରସାଦ, ଖାଇ ପିଇ ଗଲେ ସର୍ବେ ଲଭିଣ ଆନନ୍ଦ। ସେ ମେଳାକୁ ଯାଇଥିଲା ଏକ କୁଷ୍ଠ ରୋଗୀ, ନାମ ସଦାନନ୍ଦ ତାର ଜାତିରେ ସେ ଯୋଗୀ। ମନାସି କହିଲା ଏହେ ଗ୍ରହରାଜ ଶନି, ଶ୍ରୀଚରଣେ ଏକମାତ୍ର କରୁଛି ମାଗୁଣି। ପୂର୍ବ ପାତକ ମୋହର କରିଣ ବିନାଶ, ଘୁଞ୍ଚାଇ ଦିଅ ଶରୀରୁ ମୋର ରୋଗ କ୍ଲେଶ। ଏତେ ବୋଲି ଭକ୍ତି ଭରେ ପ୍ରଣିପାତ ହେଲା, ହୋମ ପାଉଁଶକୁ ଆଣି ସର୍ବାଙ୍ଗେ ବୋଳିଲା। ଶିରେ ଢାଳିଲା କଳସ ଜଳକୁ ନେଇଣ, ତହିଁ ପ୍ରେମରେ ଖାଇଲା ପ୍ରସାଦ ମାଗିଣ। ଶନି ରାହୁ କେତୁଙ୍କୁ ଯେ ସ୍ତୁତି ବାକ୍ୟ କହି, ମନାସିଲା ଯେବେ ରୋଗମୁକ୍ତ ହେବି ମୁହିଁ। ଆହେ ଶନିଶ୍ଚର ଯେବେ କୃପା ମୁଁ ପାଇବି, ନିଶ୍ଚୟ ମନାସିଲି 5ଟି ମେଳା ଦେବି। ଏହିପରି କିଛି ଦିନ ଗତ ଯହୁଁ ହେଲା, ସଦାନନ୍ଦକୁ ଯେ କୃପା କଲେ ରବିବଳା। ଦେଖୁ ଦେଖୁ ଶରୀରରୁ ଘା ଶୁଖିଯାଇ, ଛିଣ୍ଡିଥିବା ଅଙ୍ଗମାନ କଅଁଳ ଆସଇ। ଦେଖି ନଗର ଲୋକେ ତାଟକା ହୋଇଲେ, ଧନ୍ୟ ମହାଗ୍ରହ ଶନି ବୋଲି ପ୍ରଣମିଲେ। ଜମିଦାର ଘର ପୂର୍ବ ପରି ଜମିଗଲା, ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ ହେଲା। ଦିନକୁ ଦିନ ମେଳା ଯେ ହେଲା ବିବର୍ଦ୍ଧନ, ଭକ୍ତିରେ ପୂଜିଲେ ଶନିଶ୍ଚର ନଗ୍ରଜନ। ନଟିଆ ବାରିକ ନାମେ ଥିଲା ଜଣେ ଲୋକ, 3 ବିବାହ ହେଲା ନ ଦେଖିଲା ପୁତ୍ର ମୁଖ। ତେଣୁ ସେ ଶନିଶ୍ଚରଙ୍କୁ ବିନୟ ଜଣାଇ, ବୋଲେ ଭୋ ଦେବ ମୋ ମନ ଆସନ ମେଣ୍ଟଇ। 3 ବିବାହ ହେଲି ଯେବେ ନୋହିଲା ବାଳକ, ତୁମ୍ଭ ଦୟାରୁ ଦେଖିବି ଯେବେ ପୁତ୍ର ମୁଖ। ତେବେ 5 ମେଳା ମୁହିଁ ଦେବି ଭକତିରେ, ଏତେ ବୋଲି ପ୍ରସାଦ ଯେ ମାଗି ନେଲା କରେ। 3 ଭାରି ଯାଙ୍କୁ ବାଣ୍ଟି କହେ ଧୀର ମନେ, ମାନସିକ କରି ଖାଅ ଶନିଶ୍ଚର ନାମେ। ନିଶ୍ଚୟ କୁମର ହେବ ନାହିଁଟି ସନ୍ଦେହ, ବଡ଼ ଭାରି ଯାଚିଡ଼ିଣ କହେ ଯାଅ ଯାଅ। ସାନକୁ ଦିଅ ତୁମର ଅଟେ ସେ ସୋହାଗୀ, ମୋର ଲୋଡ଼ା ନାହିଁ ପୁଅ ଅଟେ ହତଭାଗୀ। ମଝି ଆଣି ନେଇ କେବେ ହେଲେ ନ ଖାଇଲା, ଲୁଚାଇ ଖତ ଗଦାକୁ ରାତିରେ ଫିଙ୍ଗିଦେଲା। ସାନ ନାମ ଅହଲ୍ୟା ଯେ ଅଲି ଅଳି ବାଳି, ପାଇ ପରସାଦ ଶନିଙ୍କୁ ହେଲା ନେଉଛାଳି। ସେ 5 ମେଳା ତହୁଁ ଯହିଁ ମନାସିଲା, କିଛି ଦିନ ପରେ ପୁଣି ରଜବତୀ ହେଲା। ଶନିଶ୍ଚର ପାଦେ ଚିତ୍ତ ରଖି ସ୍ୱାମୀ ସଙ୍ଗେ, ବିହରିଲେ ପୁତ୍ର ଆସେ ହାସ୍ୟରସ ଅଙ୍ଗେ। ଗର୍ଭ ସଞ୍ଚରିଲା ଅଙ୍ଗ ଲାଗିଲା ଅଳସ, ସପତଣୀ ମାନେ ଦେଖି ହୋଇଲେ ବିରସ। ବିଚାରନ୍ତି ଗୁପ୍ତିଆକୁ ପକାଇବା ମାରି, ମୁଖରେ ମଧୁର ଥାଏ ଅନ୍ତରେ କତୁରୀ। 6 ମାସ ହେଲା ମନେ ସାଧ ଖାଇବାକୁ, ଅତି ମଧୁର କଥାରେ କହିଣ ତାହାକୁ। ଭଲ ଭଲ ପିଠାମାନ କରିଲେ ତିଆରି, ପୁର ମଧ୍ୟରେ ବାଳିଏ କାଳକୂଟ ଭରି। ଛେନାପଣା କଲେ ଗୁଡ଼ କୋଚିଲା ମିଶାଇ, ବୋଇଲେ କପଟ ବାକ୍ୟେ ତାକୁ ସମଝାଇ। ଅରୁଚି ଛାଡ଼ିବ ଏହି ପଣା ପିଇ ଦେଲେ, ମନ ସାଧ୍ୟ ମେଣ୍ଟିବ ଏ ପିଠାକୁ ଖାଇଲେ। ଅହଲ୍ୟା ଶୁଣି ଏକଥା ପ୍ରମାଦ ଗଣିଲା, ମନରେ ତାହାର ବହୁତ ସନ୍ଦେହ ଆସିଲା। ତେଣୁ ସେ ମନ ଲଗାଇ ଶନିଙ୍କ ପୟରେ, ଜାଣିଲା ନିଶ୍ଚୟ ବିଷ ମିଶିଛି ଏଥିରେ। ଖାଇବା ଆଗରୁ କିଛି ପିଠାପଣା ନେଇ, ପରୀକ୍ଷା ଆଶାରେ କାକ ଆଗେ ଦେଲା ଥୋଇ। ଖାଇଲା ମାତ୍ରକେ କାକ ପରାଣ ତେଜିଲା, ନଗର ଯାକରେ କଥା ଚହଳ ପଡ଼ିଲା। ଶୁଣି ନିନ୍ଦିଲେ ସେ ସପତଣୀଙ୍କୁ ସମସ୍ତେ। ନଟିଆ ପୁଣି ଘଡ଼ିଏ ରହିଲା ଚକିତେ, କାହାକୁ କିଛି ନ କହି ମୌନେ ରହିଲା। ଅହଲ୍ୟାକୁ ତାଙ୍କଠାରୁ ଭିନ୍ନ କରାଇଲା, ଦାସ ଦାସୀ ଖଞ୍ଜି ଦେଲା ରନ୍ଧା ବଢ଼ା ପାଇଁ। ବହୁ କଥା କାନେ କାନେ କହିଲା ବୁଝାଇ, କେବଳେ ଅହଲ୍ୟା ତାଙ୍କ ପାଶେ ନ ପଶିବ, ଜ୍ୱର ହେଲେ ପାନ ଖଣ୍ଡେ ସୁଧା ନ ଖାଇବ। ଶନିପାଦେ ମନେ ରଖି କାଟୁଥିବୁ ଦିନ, ଅବଶ୍ୟ କରିବେ ସେ ତ ବିପଦ ଖଣ୍ଡନ। ଏତେ କହି ବିଦେଶକୁ ରୋଜଗାର ପାଇଁ ନଟିଆ ଚଳିଲା ଶନିଶ୍ଚର ପାଦେ ଧ୍ୟାଇ। ଏବେ ସପତଣୀ ମାନେ କୂଟ ଆରମ୍ଭିଲେ, ଦାସୀମାନଙ୍କୁ ସେ ଧନ ରତ୍ନେ ବଶ କଲେ। ବୋଇଲେ ନ ରହି ତୁମେ ଅହଲ୍ୟା ପାଶରେ, ଦରମା ଦେବୁ ଜଣାଇ ସକଳ ମାସରେ। ଏହା ଶୁଣି ଦାସ ଦାସୀ ହୋଇଲେ ଅନ୍ତର, ପଞ୍ଚମ ଦଶା ପଡ଼ିଲା ସପତଣୀଙ୍କର। ଦୁହେଁ ମେଳା ବାନ୍ଧି ଅହଲ୍ୟାକୁ ମାଡ଼ ଦେଲେ, ବସ୍ତ୍ର ଅଳଙ୍କାର ମାନ ଛଡ଼ାଇ ରଖିଲେ। ଛିଣ୍ଡା ଲେଉଟା ଛିଣ୍ଡା ଲେଙ୍ଗଟା ପିନ୍ଧାଇ ଘରୁ ଦେଲେ ତଡ଼ି, ଆପେ ରହିଲେ ସେ ଦିହେଁ ଠାଣିକୁ ମାଡ଼ି। କାନ୍ଦି କାନ୍ଦି ଅହଲ୍ୟା ଯେ ଗମିଲା ବନକୁ, 7 ମାସ ଗର୍ଭଭାର ଦିଏ ତା ତନକୁ। 4 ଦିନ ଉପବାସେ ପାଦେ ନ ଚଳଇ, ପଦେ ପଦେ ମୁଣ୍ଡ ଚକ୍ର ପରାୟ ବୁଲଇ। ଖୋଜେ ଗଲେ ପୁଣି ବସେ ଡାକେ ଶନିଶ୍ଚର, ଏ ଘୋର କଷଣୁ ପ୍ରଭୁ ମୋତେ ପାରି କର। ତୁମେ ନ ରଖିଲେ ମୋର ନାହିଁ ଆନ ଗତି, ବିଦେଶୀ ପତି ମୋ ବାର୍ତ୍ତା କିଛି ନ ଜାଣନ୍ତି। ସପତଣୀ ମାନେ ମାରିଦେଲେ ଘଉଡ଼ାଇ, ଏକେ ତ ଉଦର ବୋଝ ପ୍ରଭୁ ଛନ୍ତି ଦେଇ। ଏଣେ ଅନ୍ନ କଷ୍ଟ ତେଣେ ବନବାସ ଦୁଃଖ, ସକଳ ବିପଦ ମୋତେ ଗ୍ରହରାଜ ରଖ। ଏହିପରି ବାଳି ଯହୁଁ ଆକୁଳେ କାନ୍ଦିଲା, ଶନିଶ୍ଚରଙ୍କ ମନରେ ଦୟା ସଞ୍ଚରିଲା। ଅକସ୍ମାତ ହେଲା ତହିଁ ଅପୂର୍ବ ଘଟନ, ଶବର ଶବରୀ ଶୁଣି ପାରିଲେ କ୍ରନ୍ଦନ। ଶିକାର ଆଶାରେ ସେହି ବନେ ବୁଲୁଥିଲେ, ଅହଲ୍ୟା ରୋଦନ ଶୁଣି ପାଖକୁ ଆସିଲେ। ବୋଇଲେ ଗୋ ନାରୀ କିମ୍ପା କାନ୍ଦୁଅଛୁ ତୁହି, ବସ୍ତ୍ର ଅଳଙ୍କାର କିମ୍ପା ତୋ ଅଙ୍ଗରେ ନାହିଁ। ଭଲ ଲୋକ ଝିଅ ପରି ଲାଗୁଅଛି ମୋତେ, ବନକୁ ଆସିଲୁ କିବା କହ ସତ୍ୟ ଅର୍ଥେ। ଭୟ ନ କର ଆମ୍ଭେ ଏ ବନର ରାଜା, ବନର ଶବର, ନିଶ୍ଚୟ ଦୁଃଖ ଦୁର୍ଦଶା ଘୁଞ୍ଚାଇବୁ ତୋର। ଏପରି ଅଭୟ ବାଣୀ ଶୁଣିଣ ଅହଲ୍ୟା, ସବୁ ଦୁଃଖ କଥା ତାଙ୍କ ଆଗେ ପ୍ରକାଶିଲା। ସ୍ୱାମୀ ସପତଣୀ ପୁଣି ଗର୍ଭବାସ କଥା କହି କହିକି ପୋତିଲା ଆପଣାର ମଥା। ତାର ଦୁଃଖ ଶୁଣି ବୋଲେ ହସି ଯେ ଶବରୀ, ଆସଲୋ ଝିଅ ହୋଇ ତୁ ରହିବୁ ମୋହରେ। ବନଦେବୀ ସାକ୍ଷୀ କରି ମୁଁ କହୁଅଛି, କ୍ଷଣେ ହେଲେ ନ ପାରିବି ପାଶରୁ ମରୁଛି। ଫଳମୂଳ ଆଣିଦେବି ଆନନ୍ଦେ ଖାଇବ, ଆମ୍ଭ କୁଡ଼ିଆରେ କନ୍ଥା ବିଛାଇ ଶୋଇବ। ଶୁଣି ଅହଲ୍ୟା ଚଳିଲା ଶବର ଘରକୁ, ଶନିଶ୍ଚର ପଦେ ରଖିଥାଏ ଅନ୍ତରକୁ। ଦୁଃଖ କ୍ଲେଶ ଘୁଞ୍ଚିଗଲା ସୁସ୍ଥରେ ରହିଲା, ଦିନ ପରେ ଦିନ ଗଡ଼ି 8 ମାସ ହେଲା। 8 ମାସ ଯାଇ 10 ମାସ 10 ଦିନ, ଏକାଦଶୀ ଶନିବାର ହୋଇଲା ପୂରଣ। ଶନିଶ୍ଚର ଦୟା କଲେ ଜନ୍ମ ହେଲା ପୁତ୍ର, ପଞ୍ଚୁବାତି ଷଷ୍ଠୀ ପୁଣି କଲେ 10 ରାତ୍ର। 21ରେ ପୂଜିଲେ ସତ୍ୟନାରାୟଣ, ନାମ ଗୋଟି ଦେଲେ ଶବରୁଣୀ ଯେ ସୁଦାମ। ଶବର ଆନନ୍ଦ କେ ପାରିବ ବା କହି, ଧରାକୁ ଯେ ସରା ପରି ମନେ କରୁଥାଇ। ଶନିଶ୍ଚରଙ୍କର 5 ମେଳା କରାଇଲା, ବନ୍ଧୁ ପଡ଼ୋଶୀମାନଙ୍କୁ ପ୍ରସାଦ ବାଣ୍ଟିଲା। ହୋମ ଆହୁତି ଇତ୍ୟାଦି ବିଧି ବିଧାନରେ ଫଳ ଫୁଲ ପୂଜା କରିଦେଲା ଶନିଶ୍ଚରେ। ନାତିକୁ ପାଳିଲା ମନେ ହୋଇଣ ଆନନ୍ଦ, ଦିନୁ ଦିନ ବଢ଼େ ବାଳ ଯେନେ ପୂର୍ଣ୍ଣଚନ୍ଦ୍ର। ସକଳ ବିଦ୍ୟା ତାହାକୁ ଶିଖାଇଲା ବନେ, ଶବର ପିଲାଙ୍କ ସଙ୍ଗେ ଖେଳେ ରାତ୍ର ଦିନେ। କ୍ରମେ 15 ବରଷ ହୋଇଲା ତାହାକୁ, ନ ଛାଡ଼ଇ କ୍ଷୀଣେ ହେଲେ ଶବର ଅଜାକୁ। ଦୈବର ଘଟସୂତ୍ର ଅଟଇ ବିଚିତ୍ର, ଖେଳୁଛି ସୁଦାମ ଦିନେ ପିଲାଙ୍କ ସହିତ। ଏକାଳେ ଦେଖିଲା ହାତୀ ମୁଣ୍ଡାଇ କଳସ, ବୁଲୁଅଛି ରାଜା ଖୋଜି ଖୋଜି ଦଶ ଦିଶ। ସେ ରାଜ୍ୟେ ରାଜନ ଶୂନ୍ୟ ହୋଇଅଛି ରହି, ତେଣୁ ହାତୀ ବୁଲେ ସୁନା କଳସ ମୁଣ୍ଡାଇ। ଯାହା ମୁଣ୍ଡେ ଢାଳିବ ସେ ରାଜ୍ୟେ ହେବ ରାଜା, ଖଟିବେ ତା ପାଦ ତଳେ ସକଳ ପରଜା। ଅକସ୍ମାତ ପାଟ ହାତୀ ଆସିଣ ପଲାସି, ସୁଦାମା ମୁଣ୍ଡେ ଢାଳିଲା ସୁବର୍ଣ୍ଣ କଳସୀ। ରାଜଭୃତ୍ୟମାନେ ତାକୁ ସମାଦର କରି, ହାତୀରେ ବସାଇ ଘେନି ଗଲେ ମୋଦ ହରି। ପାତ୍ରମନ୍ତ୍ରୀ ଡକାଇ ସେ ଅଭିଷେକ କଲେ, ସେଦିନ ସୁଦାମ ତହିଁ ରାଜା ବୋଲାଇଲେ। ପାଖରେ ବସି ଭୃତ୍ୟଙ୍କୁ ବିହିଲେ ଆଦେଶ, ଯାଅ ବେଗେ ମାତାଙ୍କୁ ମୋହର ଘେନି ଆସ। ଶବର ଶବରୁଣୀ ମୋ ଯାଇ ଜାଣ, ତାକୁ ଛାଡ଼ି ନ ଆସିବ ହେତୁ କରି ଆଣ। ଆଜ୍ଞା ପାଇ ଡଗରାଏ ବେଗେ ଚଳିଗଲେ, ଯାନରେ ବସାଇ 3 ଜଣଙ୍କୁ ଆଣିଲେ। ଶନି ଦୟାରୁ ଅହଲ୍ୟା ରହିଲା ସୁଖରେ, ପୁତ୍ର ତାର ରାଜା ହୋଇ ବସିଲା ଗାଦିରେ। ଏଥୁ ଅନ୍ତେ ଶୁଣ ସପତଣୀଙ୍କ ଦୁର୍ଦ୍ଦଶା, ନଟିଆ ବିଦେଶୁ ଫେରି ଆସିଲା ସହସା। ଅହଲ୍ୟାକୁ ନ ଦେଖି ତା ହଂସା ଉଡ଼ିଗଲା, କିଣିଗଲା ବୁଲିବେନି ପତ୍ନୀକୁ ବୁଝିଲା। ବଡ଼ କହେ ହାଣ୍ଡି ଖାଇ ହଗିଲା ଚୁଲିରେ, ରାତ୍ରେ ଉଠି ମୁତିଲା ଦେଇ ପିଣ୍ଡିଠାରେ। ଆମ୍ଭେ କହିବାରୁ ଖାଲି ଚିଡ଼ି ଚିଡ଼ି ହେଲା, ରାତ୍ର ଅର୍ଦ୍ଧେ କିଣିଗଲା କେହି ନ ଜାଣିଲା। ବହୁ ବସ୍ତ୍ର ଅଳଙ୍କାର ନେଇଛି ଚୋରାଇ, ଖୋଜି ଖୋଜି ଥକିଲୁଣି ପତା ମିଳୁନାହିଁ। ଅକାରଣରେ ସିନା ତୁମେ ଦେବ ଆମ୍ଭ ଦୋଷ, ଭଲ କରି ଦାସ ଦାସୀ ଠାରୁ ବୁଝି ଆସ। ଏମନ୍ତ ଶୁଣି ନଟିଆ କାନ୍ଦି ପକାଇଲା, ଆହାରେ ଦଇବ ବୋଲି ଭୂଇଁରେ ଶୋଇଲା। କି କରିବ କେଣେ ଯିବ ବୁଦ୍ଧି ନ ଦିଶଇ, 7 ମାସ ଗର୍ଭଭାର ଥିଲା ବାଳା ବହି। କାହିଁ ଯିବି କେଉଁ ପରି ପାଇବି ସନ୍ଧାନ, ଏତେ ବୋଲି ବୁଦ୍ଧି ଦିଶେ ବିଚାର କରିଣ। ଯୋଗୀ ବେଶ ଧରିଣ କେନ୍ଦରା ବଜାଇଲା, ଅହଲ୍ୟା ଗୁଣ ବାହୁନି ଭିକ୍ଷା ସେ ମାଗିଲା। କିଛି ଦିନେ ପହଞ୍ଚିଲା ଅବନ୍ତୀ ନଗରେ, ସୁଦାମ ହୋଇଛି ରାଜା ସେହି ନଗରୀରେ। ରାତ୍ରି ଆଶ୍ରା ନେଲା ସେହି ଧର୍ମଶାଳାରେ, ପ୍ରଭାତେ ଶନୀଶ୍ଚରଙ୍କୁ ଚିନ୍ତିନ ମନରେ। ଶନି ରାହୁ କେତୁଙ୍କୁ ଯେ ପ୍ରଣାମ କରିଲା, ମନେ ମନେ 5 ମେଳା ମାନସିକ କଲା। ପୁଅ ଭାରି ଯାଙ୍କୁ ପ୍ରଭୁ ଦିଅ ହେ ମିଳାଇ, ପାଇଲେ ଆନନ୍ଦେ ମେଳା କରିବି ଗୋସାଇଁ। ଏତେ ବୋଲି କେନ୍ଦ୍ରରେ ମିଳାଇଣ ସ୍ୱର, ରାଜତୋରଣରେ ନଟ ପ୍ରବେଶ ସତ୍ୱର। ଅହଲ୍ୟାର ଗୁଣ ଗାଇ କେନ୍ଦ୍ରା ଘସନ୍ତେ, ଜମା ହୋଇଗଲେ ବହୁ ଲୋକ ରାଜପଥେ। ଯେ ଶୁଣିଲା ଗୀତ ତାର ହେଲା ସେ ମୋହିତ, ଧନ୍ୟ ଧନ୍ୟ ପ୍ରଶଂସା ଶୁଭିଲା ବହୁତ। ଅନ୍ତପୁରେ ରାଜମାତା ଥିଲେ କାର୍ଯ୍ୟବ୍ୟସ୍ତ, ଦୌଡ଼ି ଆସିଲେ ଛାଡ଼ି ଶୁଣିବାକୁ ଗୀତ। ଦାସୀମାନେ ମନ କର୍ଣ୍ଣ ଡେରି ଶୁଣୁଥାନ୍ତି, ପତିଙ୍କୁ ଚିହ୍ନି ବୋଇଲା ସେ ଅହଲ୍ୟା ସତୀ। ଏକି ସେହି ନଟ ମୋର ବାଞ୍ଛା କଳ୍ପତରୁ, ଯୋଗୀ ହୋଇଅଛ ଆଜି ପ୍ରିୟା ବିଚ୍ଛେଦରୁ। ନଟ କହେ ତୁହି କି ମୋ ଅହଲ୍ୟା ସୁନ୍ଦରୀ, ରହିଅଛୁ ଦୂରେ ମୁହଁ ଛପା ଦେଇ କରି। ଲୋତକ ବହିଲା ନେତ୍ରୁ ଉଠେ ପ୍ରେମ ଶ୍ୱାସ, କୋଳାକୋଳି ହେଲେ ଦୁହେଁ ତୁଟିଗଲା କ୍ଲେଶ। ରାଜକଟୁଆଳ ମାନ ଦେଖି ଏ ଘଟଣା, ଯୋଗୀକୁ କହିଲେ କରି ବହୁ କଟକଣା। ଆରେ ଦୁରାଚାର ତୋର ଏଡ଼େ କଦିମାକ, ରାଜମାତାଙ୍କୁ ଛୁଇଁଲୁ ନାହିଁ ତିଳେ ଦକ। ଏତେ ବୋଲି ବାନ୍ଧି କରି ବେଗେ ଘେନି ଗଲେ, ନଗର ବାହାର କାରାଗାରେ ପୁରାଇଲେ। ସ୍ୱାମୀର ଦୁର୍ଦ୍ଦଶା ଦେଖି ଅହଲ୍ୟା ସୁନ୍ଦରୀ, ପୁତ୍ରକୁ ଡାକି କହଇ ସକଳ ବିସ୍ତାରୀ। ପିତାର ଆଗମ ଶୁଣି ରାଜା ଖୁସି ହେଲେ, ଆପଣା ପିତାକୁ ବନ୍ଦୀ ଶାଳୁ ଅଣାଇଲେ। ନମସ୍କାର କରି ପିତା ପୟରେ ସୁଦାମ, ବୋଇଲା ଭୂପିତା ମୋର ଅପରାଧ କ୍ଷମ। ନଟବର ନୟନରୁ ଅଶ୍ରୁ ବହିଗଲା, ପୁତ୍ର ମୁଖ ଚୁମ୍ବି ନିଜେ କୋଳେ ବସାଇଲା। ଜୟ ଶନିଶ୍ଚର ମହାଗ୍ରହ ବୋଲି କହି, ନାଚିଲା ନଟିଆ ତହିଁଙ୍କର ତାଳି ଦେଇ। ଆଦ୍ୟ ପ୍ରାନ୍ତ ସବୁ କଥା ପୁତ୍ରକୁ କହିଣ, ବୋଲେ ଶନିଶ୍ଚର ମେଳା କର ଆୟୋଜନ। ତାଙ୍କ କରୁଣା ହେବାରୁ ତୁମ୍ଭଙ୍କୁ ପାଇଲି, ଏ ଅମର ଜଗତରେ ଧନ୍ୟ ବୋଲାଇଲି। ପୁଣି ରାଜା 5 ଗୋଟି ମେଳା କରାଇଲେ, ବିଧି ବିଧାନରେ ଆହୁତି ମାନ ଦିଆଇଲେ। ପ୍ରସାଦ ପାଇଲେ ବନ୍ଧୁ କୁଟୁମ୍ବ ସମସ୍ତେ, ବ୍ୟାଧିମୁକ୍ତ ହେଲେ କୁଷ୍ଠ ରୋଗୀ ଥିଲେ ଯେତେ। ଅନ୍ଧକୁ ଦିଶିଲା କାଲ ଶ୍ରବଣ ଫିଟିଲା, ଅପୁତ୍ରିକ ମାନଙ୍କର ପୁତ୍ର ଲାଭ ହେଲା। ନିର୍ଧନ ପାଇଲା ଧନ ଘନା କହେ ବାଣୀ, ପଙ୍ଗୁ ଲମ୍ଭିଲା ପୟର ଚକ୍ଷୁ ପାଏ କାଣି। ଏହିପରି ନଟିଆର ଭାଗ୍ୟ ଖୋଲିଗଲା, ଏଥୁ ଅନ୍ତେ ଶୁଣ ଜନେ ଯେଉଁ କଥା ହେଲା। ଅହଲ୍ୟାର ସପତଣୀ ମାନେ ଘରେ ଥିଲେ, ସ୍ୱାମୀ ଛାଡ଼ି ଆସିବାରୁ ଅବସ୍ଥା ପାଇଲେ। ରାତ୍ରେ ଚୋର ପଶି ଧନ ସବୁ ନେଲେ ବହି, ଅନେକ ଗୃହ ଗଲା ଅନଳେ ଭସ୍ମ ହୋଇ। ଖାଇବାକୁ ନ ପାଇଣ ବିକଳ ହୋଇଲେ, ଭିକାରୁଣୀ ବେଶ ଧରି ଭିକ ମାଗି ଗଲେ। ଶନି ମାୟାରୁ ଶରୀର ବିରୂପା ଦିଶିଲା, ଯେ ଦ୍ୱାରକୁ ଗଲେ ସେହି ମାଡ଼ ମରାଇଲା। ଶେଷକୁ ନିରାଶ ହୋଇ ପଶିଲେ ବଣରେ, ବୁଲି ବୁଲି ପ୍ରବେଶିଲେ ଅବନ୍ତୀ ନଗରେ। ସେହି ନଗରେ ସୁଦାମ ଯେ ଅଟଇ ମହାଜନ, ନଟ ଅହଲ୍ୟା ଅଛନ୍ତି ପୁଣି ବିଦ୍ୟମାନ। ନୀତି ସେ ନଗରେ ଭିକ୍ଷା ମାଗି ଖାଇଥାନ୍ତି, ରାତ୍ରି ମାଲ୍ୟାଣୀ ପିଣ୍ଡାରେ ଯାଇ ଶୋଉଥାନ୍ତି। ଦିନେ ମାଲ୍ୟାଣୀ ତାହାଙ୍କୁ ପଚାରେ ବିଶ୍ୱାସେ, ଭଲ ଘର ବହୁ ପରି ତୁମ୍ଭ ରୂପ ଦିଶେ। କିମ୍ପା ବୁଲୁ ଅଛ ରଖିତ ବେଶ ଧରି, ପେଟ ପାଳୁଛ ନଗରେ ଭିକ୍ଷା ମାଗି କରି। ଶୁଣି ଏ ବଚନ କାନ୍ଦି ସେମାନେ କହନ୍ତି, କି କହିବୁ ମାଉସୀ ଲୋ କର୍ମେ ଯାହା ଅଛି। ସପତଣୀକୁ କପଟେ ଘରୁ ଦେଲୁ ତଡ଼ି, ସେ ଯୋଗେ ସ୍ୱାମୀ ଆମକୁ ପଳାଇଲେ ଛାଡ଼ି। ଶନୀଶ୍ୱରଙ୍କର ଚରଣେ ଅପରାଧ ଅର୍ଜିଲୁ, ଅଦୋଷେ ସଉତୁଣୀର ବିନାଶ ପାଞ୍ଚିଲୁ। ଗର୍ଭରେ ଥିଲା ତାହାର ଶିଶୁ ଏକ ଗୋଟି, ସେ ଅପରାଧ ଆମ୍ଭ ଦେହେ ଯାଉଅଛି ଘଟି। ମରିଥିବ ସପତଣୀ ହେଲା ନାରୀ ହତ୍ୟା, ଭ୍ରୂଣ ହତ୍ୟା ପାପେ ଆମ୍ଭେ ହୋଇଲୁ ଅନାଥା। ଦାନା କନା ଶୂନ୍ୟ ହେଲୁ ଖାଉଅଛୁ ମାଗି, ନ ହେବୁ କିପରି କହ କର୍ମ ଫଳ ଭୋଗି। ଏହିପରି କହି ଯେଉଁ ସେ ଅନେଇ କାନ୍ଦିଲେ, ସାନ୍ତ୍ୱନା ଦେଇଣ ତାଙ୍କୁ ମାଲ୍ୟାଣୀ ଯେ ବୋଲେ। ଦୟାବତୀ ଆମ୍ଭରାଣୀ ତାଙ୍କୁ ଜଣାଇବି, ତୁମ୍ଭ ପାଇଁ ପଡ଼ିବ ରତନ ଖଞ୍ଜାଇବି। ଆଜିକ କାଲି ଯାଉ ମୁଁ ଯିବି ରାଜପୁର, ମଙ୍ଗଳ ହେବ ତୁମ୍ଭର ଚିନ୍ତା କର ଦୂର। ଶୁଣିଲାରୁ ସପତଣୀ ମାଲ୍ୟାଣୀର ପାଦେ, ପଡ଼ି କହୁଛନ୍ତି ଅଶ୍ରୁ ପ୍ରେମ ଗଦ ଗଦେ। ମାଉସୀ ନୋହୁ ତୁମା ଅଟୁଲୋ ଆମ୍ଭର, କର ଯୋଡ଼ୁଛୁ ଏତକ କରେ ଉପକାର। ଚିରଦିନ ତୁ ସେବାରେ ଦିନ କଟାଇବୁ, ମା ପରି ତୋତେ ଆମେ ମୁଣ୍ଡାଇ ବୁଲିବୁ। ଏମନ୍ତ ଶୁଣି ମାଲ୍ୟାଣୀ ରାଜପୁରେ ଗଲା, ଏ ଦୁହିଁଙ୍କ କଥା ରାଣୀ ଆଗେ ଜଣାଇଲା। ଶୁଣି ରାଜମାତା ତାଙ୍କୁ ଡକାଇଣ ନେଲେ, ଘର ଗ୍ରାମ ଜାତି ଗୋତ୍ର ପଚାରି ବୁଝିଲେ। ଶେଷେ ଚିହ୍ନି ପାରି କଲେ ବଡ଼ ଭଗ୍ନୀମାନ୍ୟ। ଜଳ ଆଣି ଧୋଇଦେଲେ ଦୁହିଁଙ୍କ ଚରଣ। ଚମକି ସେ ଦୁହେଁ ଘୁଞ୍ଚି ଯାଇ ଖଣ୍ଡେ ଦୂର। ବୋଇଲେ ଗୋ ରାଜା ମାତା ଏ କି ଅବିଚାର। ଆମ୍ଭେ ଛାର ଭିକାରୁଣୀ ଖାଉଅଛୁ ମାଗି। ତୁମ୍ଭ ହାତ ଗନ୍ଧ ହେବ ଆମ୍ଭ ପାଦ ଲାଗି। ବଡ଼ ଲୋକ ହୋଇ ତୁମ୍ଭେ ଚିନ୍ତା କେନ୍ତେ ଏହା କର। ଏମନ୍ତ ଦେଖିଣ ଭୟ ହେଉଛି ଆମ୍ଭର। ଆସିଥିଲୁ ଆଶା କରି ପେଡ଼ ପୋଡ଼ା ପେଟ ପାଇଁ। ଏବେ ଜାଣିଲୁ ଆମ୍ଭର ଭାଗ୍ୟ ଭଲ ନାହିଁ। ଅହଲ୍ୟା ବୋଇଲା ଭୟ ଛାଡ଼ ଲୋ ଭଉଣୀ। ମୁଁ ସେହି ଅହଲ୍ୟା ତୁମ ସାନ ସଉତୁଣୀ। ମୋତେ ତଡ଼ି ଦେଲ ଯେବେ କୂଟ ମନେ ଧରି। 7 ମାସ ଗର୍ଭ ବହି ଆସିଲି ବାହାରି। ଶବରର ଝିଅ ହୋଇ ତା ଘରେ ରହିଲି। 10 ମାସ 10 ଦିନେ ପୁତ୍ର ଜନ୍ମ କଲି। 15 ବରଷ ଯେବେ ପୁତ୍ରକୁ ହୋଇଲା। ହାତୀ ତା ମୁଣ୍ଡରେ ସୁନା କଳସ ଢାଳିଲା। ତା ନାମ ସୁଦାମ ଏହି ରାଜ୍ୟ ଅଟେ ରାଜା। ମୁହିଁ ରାଜ ମାତା ରାଜ୍ୟେ କରନ୍ତି ମୋ ପୂଜା। କିଛି ଦିନ ତଳେ ସ୍ୱାମୀ ଯୋଗୀ ବେଶ ଧରି କେନ୍ଦରା ବୋଇଲେ ମୋର ଗୁଣଗାନ କରି। ପରିଚୟ ପାଇ ତାଙ୍କୁ ରଖିଲି ଏଠାରେ। ତୁମ୍ଭେ ପ୍ରବେଶିଲ ଆସି ଅମୃତ ବେଳାରେ। ଛାଡ଼ ପୂର୍ବ କଥା ଆସ ଅନ୍ତପୁର ଯିବା। ପୁତ୍ରକୁ କଲ୍ୟାଣ କରି କାଳ କଟାଇବା। ଶୁଣି ସପତଣୀଙ୍କର ମୁହଁ ଗଲା ଜଳି। ସତେକି ଶ୍ରୀଅଙ୍ଗେ ଲେପି ହୋଇଯାଏ କାଳି। ସେହିପରି ହୋଇ ଦୁହେଁ ମାଗିନେଲେ ଦୋଷ। ନିଜ କର୍ତ୍ତବ୍ୟକୁ ନିଜେ ନିନ୍ଦିଲେ ଅଶେଷ। ଏମନ୍ତ କାଳେ ସୁଦାମ ପରବେଶ ହେଲା। ଏମାନେ କିଏ ସେ ବୋଲି ମାତାଙ୍କୁ ପୁଛିଲା। ଅହଲ୍ୟା ବୋଇଲେ ବଡ଼ ଯା ଏ ମୋହର। ୟାଙ୍କ କଲ୍ୟାଣେ ସିନା ତୁ ହେଲୁ ନରବର। ଘରେ ଥିଲେ ହାତୀ ଅବା ପାଆନ୍ତା କିପରି। ଏ ଦେଶେ ହୁଅନ୍ତୁ କିମ୍ବା ଆଉ ଦଣ୍ଡଧାରୀ। ବଡ଼ କଷ୍ଟେ ସେମାନରେ ଜୀବନ ରଖିଲେ। ବହୁ ଦେଶ ବୁଲି ବୁଲି ଏଠାରେ ମିଳିଲେ। ଶୁଣି କୁମର ସାଷ୍ଟାଙ୍ଗେ ପ୍ରଣିପତ୍ୟ ହେଲେ। ବସ୍ତ୍ର ଅଳଙ୍କାର ମାନ ଆଣି ପିନ୍ଧାଇଲେ। ମାତୃଭାବେ ପାଦେ ପୂଜି ନେଲେ ଆଳୟକୁ। ଏମାନେ ପୂଜିଲେ ଯାଇ ସ୍ୱାମୀ ପୟରକୁ। ଏଥୁ ଅନ୍ତେ ଶୁଣ ଆନ କଥା ଶୁଣ ଧୀରେ। ଶନିଶ୍ଚର ମେଳା ପୁଣି ହେଲା ରାଜପୁରେ। କଳିଙ୍ଗ ନୃପତି କନ୍ୟା ନାମ ରତ୍ନାବତୀ। ତା ବିବାହ ପାଇଁ ପିତା ସତ୍ୟ କରିଛନ୍ତି। ମହାପର୍ବତରେ ଅଛି ମଣିଚୂଳ ନାଗ। ତାକୁ ବଧି ଯେହୁ ବୀରମଣି ଆଣିଦେବ। ବିବାହ ଦେବ ତାର ସଙ୍ଗେ ରତ୍ନାବତୀକୁ। ଶୁଣି ବହୁ ବୀରଗଣ ଆସିଲେ ସେଠାକୁ। ସାପକୁ ଦେଖିବା ମାତ୍ରେ ଛାନିଆ ହୋଇଲେ। ବିବାହରୁ କେଶ ମିଳିବ ହୁଡ଼ି ପଳାଇଲେ। ମହାବଳବାନ ସାପ ଅତ୍ୟନ୍ତ ପ୍ରକାଣ୍ଡ। ଫଣାରେ ତା ଲୁଚି ରହେ ଗୋଟିଏ ଭୂଖଣ୍ଡ। ମାସରେ ଆହାର ପାଇଁ ଥରେ ବାହାରଇ। ବାଘ ସିଂହ ଗଣ୍ଡା ମୃଗ ଇତ୍ୟାଦି ଗୈଳଇ। ଅଗ୍ରେ ଯେ ପଡ଼େ କଦାପି ତାର ନାହିଁ ମୁକ୍ତି। ବ୍ୟାଘ୍ର ସମ୍ବର ଶୂକର ଅବା ଘୋଡ଼ା ହାତୀ। ଗିରି ବିବରରେ ବାସ କରିଥାଏ ରହି। ରାତ୍ର ଅର୍ଦ୍ଧରେ ମାସକେ ଥରେ ବାହାରଇ। ସେ ସର୍ପର କଥା ରତ୍ନବତୀ ଲାଭ ଆଶା। ଶୁଣି ସୁଦାମ ଦିନେ ଯେ ଉଠିଲା ସହସା। ମାତାଙ୍କୁ ବୋଇଲା ମୁହିଁ ସର୍ପକୁ ବଧିବି। କଳିଙ୍ଗ ରାଜଜେମାକୁ ବିବାହ କରିବି। ମାତା ବୋଲେ ରଙ୍କୁଣୀ ଧନରେ ମୋହର। ଡରି ପଳାଇଲେ ଯହିଁ ମହାମହାବୀର। ସେ ସାପ ପାଖରେ ତୁହି କଦାପି ନ ଯାଅ। କୁମାର ହୋଇ ପଛକେ ଚିରଦିନ ଥାଅ। ପୁତ୍ର ବୋଲେ ଚିନ୍ତା କିଛି ନ କର ଜନନୀ। ଶନି ଥିଲେ ମୋର କିଛାର ଭାଳିଣୀ। ତାଙ୍କ ନାମ ଧରି ମୁହିଁ ସର୍ପକୁ ବଧିବି। ରତ୍ନାବତୀ ରତନକୁ ନିଶ୍ଚୟ ବିବାହ ହେବି। ଏତେ ବୋଲି ପକ୍ଷୀରାଜ ଘୋଡ଼ାରେ ଚଢ଼ିଲା। ଧନୁଶର ଧରି କଳିଙ୍ଗରେ ପ୍ରବେଶିଲା। ଅମାବାସ୍ୟା ସେହି ଦିନ ହୋଇଛି ଯୋକତେ। ପ୍ରବେଶ ହେଲା କଳିଙ୍ଗ ନୃପତି ସାକ୍ଷାତେ। ବୋଲଇ ସର୍ପକୁ ଆଜି ମାରି ପକାଇବି। ଦେଖାଇ ଦିଅ ତା ବସା ସେଠାକୁ ଚଳିବି। କଳିଙ୍ଗ ବୋଇଲେ ତୁମ୍ଭେ କେଉଁ ଦେଶ ନୃପ। ସର୍ପକୁ ମାରିବା ପାଇଁ ଖଟା ଅବହପ। ଅତି ଭୟଙ୍କର ସର୍ପ ଗିରିବର ଜିଣି। ଦେଖି ପଳାଇଲେ ତାଙ୍କୁ କେତେ ବୀରମଣି। ବୃଥାରେ କିମ୍ପାଇ ଯାଇ ତାକୁ ଛଳାଇବ। ସୁକୋମଳ ଅଙ୍ଗଟି ତା କବଳରେ ଯିବ। ମାସକ ପରେ ଯେ ଅମାବାସ୍ୟା ରଜନୀରେ। ଖାଇବା ନିମନ୍ତେ ମାତ୍ର ପଦାକୁ ବାହାରେ। ଆଜି ଅମାବାସ୍ୟା ତାର ଖାଇବାର ପାଳି। ତୁମକୁ ଦେଖିଲା ମାତ୍ରେ ପକାଇବ ଗିଳି। ଅତଏବ କଥା ମାନିଲେ ଉଠିଣ ଯାଅ। ବୃଥା ନ ମରିବା ନିମନ୍ତେ ମନ ନ ବଳାଅ। ସୁଦାମ ବୋଲେ ଦେଖାଅ ତାର ବସା ମୋତେ। ମାରିଣ ମୁଁ ଆଣିଦେବି କାଲିର ପ୍ରଭାତେ। ଏମନ୍ତ ଶୁଣି କଳିଙ୍ଗ ଦେଖାଇଲେ ପଥ। ଧନୁ ଧରି ଚଳିଗଲା ଅହଲ୍ୟାର ସୁତ। ମହାପର୍ବତ ଉପରେ ଛକି ବସିଥିଲା। ସାପ ଦେଖି ମହାବଜ୍ର ଶର ଯୋଖିଦେଲା। ଶବର ରାଜା ପାଖରୁ ଶିଖିଥିଲା ଯେଣୁ। ବେନିଖଣ୍ଡ ହୋଇ ସର୍ପ କଟିଗଲା ତେଣୁ। ପ୍ରାଣ ଗଲା ବେଳେ କଲା ଘୋର ଗରଜନ। ଚମକି ପଡ଼ିଲେ ଶୁଣି ଗ୍ରାମ ନଗ୍ରଜନ। ଘର ଛାଡ଼ି ଥୋକେ ଲୋକେ ଯାଆନ୍ତି ପଳାଇ। ଡାକିଲା ସୁଦାମ କେହି ଭୟ କର ନାହିଁ। ସର୍ପକୁ ମୁଁ ମାରିଅଛି ନିକ୍ଷେପିଣ ଶର। ତେଣୁ ଗରଜି ପ୍ରାଣ ଛାଡ଼ିଲା ତାହାର। ଏହା ଶୁଣି ଲୋକମାନେ ଆନନ୍ଦିତ ହେଲେ। ମଣିଚୂଡ଼ ମଲା ବୋଲି କରତାଳି ଦେଲେ। ସୁଦାମ ତା ମଣି ଘେନି ସତ୍ୱର ଆସିଲା। କଳିଙ୍ଗ ରାଜାଙ୍କୁ ଦେଇ ନମସ୍କାର କଲା। ଅମାତ୍ୟ ବର୍ଗ ପରଜା ସର୍ବେ ହେଲେ ତୋଷ, ସୁଦାମକୁ ଧନ୍ୟ ଧନ୍ୟ କଲେ ଅଶେଷ। ସର୍ପ ଗୋଟି ଶତ୍ରୁ ଥିଲା ଆମ୍ଭ ରାଇଜକୁ, ଏହି ବୀର ମଣି ଆସି ବିନାଶୀ ତାହାକୁ। ଅଭୟ କଲେ ଆମ୍ଭର କପାଳ ଖୋଲିଲା, ଆମ୍ଭ ରାଜ ଜେମାଜୁଙ୍କର ହୋଇଲା। ସେହି କଳିଙ୍ଗ ନରେନ୍ଦ୍ର ସୁଦାମର କର, ଭିତରକୁ ନେଲେ କରି ମହାସମାଦର। ମଣିମୟ ଆସ୍ଥାନରେ ବିଜେ କରାଇଲେ, ଅନ୍ୟ ଦେଶମାନଙ୍କୁ ସେ ନିମନ୍ତ୍ରଣ କଲେ। ବିଭା ଲଗ୍ନ ସ୍ଥିର ହେଲା ଦିନ ହେଲା ଧରା, ଗ୍ରାମେ ଗ୍ରାମେ ବଜାଇଲେ ଉଲ୍ଲାସ ଧେଣ୍ଡୁରା। ନଗର ମଣ୍ଡଳ ନୃପ କଲେ ବିଧି ମତେ, ତୋରଣମାନ ସଜାଇ ନାନା ରଙ୍ଗେ ପଥେ। ବିବାହ ଦିବସ ଆସି ହୁଅନ୍ତେ ପ୍ରବେଶ, ଅନ୍ୟାନ୍ୟ ଦେଶୁ ଆସିଲେ ଅନେକ ନରେଶ। ସୁଦାମ ରାଜ୍ୟ ଆସିଲେ ପାତ୍ର ମନ୍ତ୍ରୀଗଣ, ସୁସ୍ୱରେ ବେଦ ପଠନ କଲେ କ ବ୍ରାହ୍ମଣ। ବାଜିଲା ଶଙ୍ଖ ମହୁରୀ ଟମକ ନିଶାଣ, ଭେରି ତୁରି ଦୁନ୍ଦୁଭିରା ଇଜ କମ୍ପାଇଣ। ଠାବେ ଠାବେ ନୃତ୍ୟ ରଙ୍ଗ ପାଲା ସଂକୀର୍ତ୍ତନ, ଠାବେ ଠାବେ ଲାଗିଅଛି ବିବିଧ ଭଜନ। ଆଲୋକମାଳେ ନଗର କଲା ଜଳାଏ ସ୍ୱର୍ଗକୁ, ଆତସବାଜି ଶବଦ ଥରାଏ ଛାତିକୁ। ଇନ୍ଦ୍ରଙ୍କ ସଭା ବଳିଣ କଳିଙ୍ଗ ମଣ୍ଡଳୀ, ଦର୍ଶକ ମନ ନୟନ ନେଉଅଛି ଟାଣି। ରତନ ବେଦୀରେ ବର କନ୍ୟା ବସାଇଲେ, ମନ୍ତ୍ର ପଢ଼ି ଦ୍ୱିଜଗଣ ବିଭା ବଢ଼ାଇଲେ। ବିମାନେ ବସାଇ ନଗ୍ର ଆଣିଲେ ବୁଲାଇ, ପଞ୍ଚଗ୍ରାସ କରାଇଲେ ବର କନ୍ୟା ନେଇ। ବିବିଧ ମିଷ୍ଟାନ୍ନ ଖାଦ୍ୟ ସାମଗ୍ରୀ ସମ୍ଭାର, ଖାଇଲେ ସକଳ ଲୋକ କରି ଭରପୁର। ମାଗନ୍ତାମାନେ ନିଅନ୍ତି ଥାଳ ପୂର୍ଣ୍ଣ କରି, ଅଇଁଠା ପତ୍ର ଚାଟନ୍ତି କୁକୁର କୁକୁରୀ। ଝଗଡ଼ା ମେଣ୍ଟିଲା ଏବେ ବର ବାହୁଡ଼ାକୁ, ଲାଗଇ ଧାଁ ଧପଡ଼ ଏଣୁକୁ ତେଣୁକୁ। ମାହେନ୍ଦ୍ର ବେଳା ଦକ୍ଷିଣ କନ୍ୟା ବିଦା କଲେ, ଅଶ୍ୱହସ୍ତି ଆଦି ବହୁ ଯୌତୁକ ଦେଲେ। ପୁରେ ପ୍ରବେଶନ୍ତେ ମାତାମାନେ ଆଗୁ ସରି, ବର କନ୍ୟା ଘେନି ଗଲେ ବନ୍ଦାପନା କରି। ଚତୁର୍ଥୀ ସପ୍ତମଙ୍ଗଳା ଅନେକ ନରବର, ଶନୀଶ୍ୱର ମେଳା କଲେ ଆନନ୍ଦ ମନର। ବହୁ ଲୋକ ଆସିଥିଲେ ନିମନ୍ତ୍ରଣ ପାଇ, ମେଳା ଶେଷେ ଗଲେ ଚଳି ପରସାଦ ନେଇ। ଏମନ୍ତ ସମୟେ ଏକ ଧନୀ ସୌଦାଗର, ବୋଲଇ ଘେନି ସାଗରେ ଯାଉ ଯାଉ ତାର। ବୋଇତ ଖଣ୍ଡିକ ବୁଡ଼ିଗଲା ତୋଫାନରେ, ମାଝୀମାନେ ପଳାଇଲେ ପ୍ରାଣ ବିକଳରେ। ସୌଦାଗର ତାଙ୍କ ସଙ୍ଗେ ପଳାଇ ଆସିଲା, ରାଜାଙ୍କର ଶନିଶ୍ଚର ମେଳାକୁ ଦେଖିଲା। ପଚାରିଲା ଏ ମେଳାର ନିୟମ କିପରି, ନଗର ଲୋକ ବୁଝାଇ ନ କହିଲେ ସେପରି। ପାଞ୍ଚ ଶନିବାରେ ପାଞ୍ଚ ମେଳା କରାଇବ, ଶେଷ ମେଳା ଦିନ ବିପ୍ର ଡକାଇ ପୂଜିବ। ହୋମ କରି ନବଗ୍ରହ କେତୁଙ୍କ ନାମରେ, ଘୃତ ଆହୁତି ପ୍ରଦାନ କରିବ ଅଗ୍ନିରେ। ବନ୍ଧୁବାନ୍ଧବ ପଡ଼ୋଶୀମାନଙ୍କୁ ଡାକିବ, ଖଇ କଦଳୀ ନଡ଼ିଆ ଭୋଗ କରାଇବ। ଏପରି କଲେ ମାନସ ହୋଇବ ପୂରଣ, ଶୁଣି ଛଟପଟ ହେଲା ସୌଦାଗର ମନ। ଶନୀଶ୍ୱରଙ୍କୁ ଭକ୍ତିରେ ପ୍ରଣାମ ସେ କଲା, ଜାହାଜ ଉଠୁ ଜଳରୁ ଆହେର ବିବଳା। ପାଞ୍ଚ ଗୋଟି ମେଳା ମୁହିଁ ମାନିଲି ତୁମ୍ଭର, ମନ ମେଳା ମନ ପୂର୍ଣ୍ଣ ହେଲେ ମେଳା କରିବି ନିଜର। ଏମନ୍ତ ମନସ୍ଥ କରି ସମୁଦ୍ରକୁ ଗଲା, ବୁଡ଼ି ଯା ବୋଇତ କୂଳେ ଲାଗିଛି ଦେଖିଲା। ମନ ଗଗନେ ଉଇଁଲା ତାର ପ୍ରେମ ଶଶୀ, ଧନ୍ୟ ଶନିଶ୍ଚର ବୋଲି ବହୁତ ପ୍ରଶଂସି। ନିଜ ରାଜ୍ୟେ ଚଳିଗଲା ବୋଇତ ଚଳାଇ, ଶନିଶ୍ଚର ମହିମା ପ୍ରଚାର କଲା ସବୁଠାଇଁ। ପାଞ୍ଚ ମେଳା କଲା ପୁଣି ବିଧି ବିଧାନରେ, ଯେତେ ଦୁଃଖୀ ରୋଗୀ ରହିଥିଲେ ସେ ନଗରେ। ସକଳ ଆରୋଗ୍ୟ ହେଲେ ପ୍ରସାଦ ପାଇଣ, ଅପୁତ୍ରିକ କୋଳେ ପୁଣି ଧରିଲେ ନନ୍ଦନ। ସର୍ବେ ମାନସିକ କରି ମେଳା ଆରମ୍ଭିଲେ, ଧନ ଜନ ଗୋପଲକ୍ଷ୍ମୀ ପ୍ରାପ୍ତ ହୋଇଲେ। କାଳକ୍ରମେ ପୁଣି ଲୋକେ ନାସ୍ତିକ ପଣରେ, ନ ମାନିଲେ ଯହୁଁ ମେଳା ଥିଲା ଗୋପନରେ। 1352 ସାଲ ହୋଇଲା ପ୍ରଚାର, କଟକ ଜିଲ୍ଲା ଉରାଳି ଗ୍ରାମ ହେତୁକର। ଲକ୍ଷ୍ମୀଧର ନାମେ ଥିଲା ଗୋଟିଏ ଯୁବକ, ଝିଙ୍କିରିଆ ଗ୍ରାମେ ପୁଣି ଥାଏ କନ୍ୟା ଏକ। ତା ନାମ ତାର ଚନ୍ଦ୍ରାବତୀ ଚନ୍ଦ୍ରପରି ମୁଖ, ପିତାମାତା ହରାଇଣ ପାଉଥିଲା ଦୁଃଖ। ଦିନେ ଲକ୍ଷ୍ମୀଧରକୁ ସେ ଦେଖି ସ୍ନାନ ଘାଟେ, ଶନିଶ୍ଚର ଚିନ୍ତା କରି ମନର ଉଚାଟେ। ବୋଇଲା ଏ ଲକ୍ଷ୍ମୀଧର ହୁଅନ୍ତା ମୋ କାନ୍ତ, ତୁମ୍ଭ ପାଞ୍ଚ ମେଳା ମୁହିଁ କରିଲି ବେକତ। ଏହିଭଳି ଭାଳି ଭାଳି ଗୃହକୁ ଚଳିଲା, ଲକ୍ଷ୍ମୀଧର ନିକଟକୁ ପତ୍ରେକ ଲେଖିଲା। ଶନିଶ୍ଚର ସାକ୍ଷୀ ରଖି ପତି ରୂପେ ମୁହିଁ, ଭରିଛି ସେଦିନ ସ୍ନାନ ଘାଟେ ମିଥ୍ୟା ନାହିଁ। ପତ୍ର ପାଇ ଲକ୍ଷ୍ମୀଧର ଆନନ୍ଦିତ ହେଲା, ଲେଉଟା ପତ୍ର ତାହାକୁ ଏମନ୍ତ ଲେଖିଲା। ଆଗୋ ପ୍ରିୟେ ତୁମେ ମୋର ହୋଇଲେ ବନିତା, ବିଭା ହୋଇବି ତୁମରକୁ ନିଶ୍ଚୟ ଏ କଥା। ଦୁହିଁଙ୍କର ମନ କଥା ଦୁହେଁ ଜାଣିନେଲେ, ତହୁଁ ମନ କଥା ନିଜ ଘରେ ପ୍ରକାଶିଲେ। ଚନ୍ଦ୍ରାବତୀର ଖୁଡ଼େଇ ଖୁଡ଼ୁତା ଶୁଣିଣ, ରାଗେ ତମ ତମ ହୋଇ ହେଲେ ଫଣ ଫଣ। ଅଜା ଆଈ ଶୁଣି ଯେତେ କଲେ ନାହିଁ ନାହିଁ, ଚନ୍ଦ୍ରାବତୀ ପଣ କେବେ ଟଳିତ ନ ଯାଇ। ଅଜା କହେ ବଡ଼ ଘରେ ବିଭା କରିଦେବି, ବହୁତ ଜାନି ଯୌତୁକ ମାନ ଦିଆଇବି। ଚନ୍ଦ୍ରାବତୀ କହେ ମୋର ଲୋଡ଼ା ନାହିଁ ଧନ, ଲକ୍ଷ୍ମୀଧର ପଦେ ବିକି ଦେଇଛି ଜୀବନ। ମରିବି ପଛକେ ତାହା ବିନା କାହାକାର, ନ ଧରିବି ସତ୍ୟ କରି କହୁଛି ତ୍ରିବାର। ଏହିପରି ବହୁ ଗୋଳ ଘାଣ୍ଟି ଲାଗିଗଲା। ଉଭୟ ପକ୍ଷରୁ ଯେତେ ବିରୋଧ ଆସିଲା, କାହିଁରେ ଟଳିଲେ ନାହିଁ ସେବେନି ପରାଣୀ। ଗୋପନେ ମିଳନ ହେଲେ କେ କିଛି ନ ଜାଣି। ଲକ୍ଷ୍ମୀଧର ଘରେ ଯାଇ ଚନ୍ଦ୍ରା ପ୍ରବେଶିଲା। ତେଣୁ ଲକ୍ଷ୍ମୀଧର ବିବାହ ଆୟୋଜନ କଲା। ଯେତେ କୂଟ ଭିଆଇଲେ କୁଟୁମ୍ବ ତାହାର, ସକଳ ଖଣ୍ଡନ କଲେ ଦେବ ଶନିଶ୍ଚର। ଦୁହେଁ ବିବାହ ହୋଇ ଅତି ଆନନ୍ଦେ ରହିଲେ। ଶନିଶ୍ଚରଙ୍କୁ ଦୁହେଁ ପ୍ରାର୍ଥନା ଯେ କଲେ। ଲକ୍ଷ୍ମୀଧରକୁ 22, ଚନ୍ଦ୍ରାକୁ 14 ବରଷ ଅଟଇ ବୁଝ ଆହେ ଶ୍ରୋତାବୃନ୍ଦ। ଲାଗି ଲାଗି ଲୋକମାନେ ନିରାଶ ହୋଇଲେ। ଶନିଶ୍ଚର ସବୁ କୂଟ କାଟି ପକାଇଲେ। ମନ କାମନା ପୂରିଲା ଦୁହିଁଙ୍କର ଯହୁଁ, 5 ମେଳା ଶନିଶ୍ଚରଙ୍କର କଲେ ସେହୁ। ସେହି ଦିନ ଠାରୁ ପୁଣି ସକଳ ଜାଣିଲେ, ଗ୍ରାମେ ଗ୍ରାମେ ମାନସିକ ରଖି ମେଳା ଦେଲେ। କେତେ ମନସ୍କାମ ପୂର୍ଣ୍ଣ କଲେ ଶନିଶ୍ଚର, କେତେ ଅପୁତ୍ରିକ ନର ପାଇଲେ କୁମର। କେତେ ଛୋଟା କେମ୍ପା କୁଜା ଆରୋଗ୍ୟ ଲଭିଲେ, କେତେ ଅନ୍ଧ ଚକ୍ଷୁ ପାଇ ଜଗତ ଦେଖିଲେ। ଏହିପରି ଅଟେ ଶନିଶ୍ଚରଙ୍କ ମହିମା, କେ କହିପାରିବ ତାଙ୍କ ମହିମାର ସୀମା? ମା ଗୋ ମାଉସୀ ମାନେ ଦିଅ ହୁଳହୁଳି, ଜୟ ଶନିଶ୍ଚର ବୋଲି ଉଠୁ କୋଳାହଳି। ପ୍ରସାଦ ବାଣ୍ଟିଣ ଖାଅ ନ ରଖିଣ ଲୋଭ, ଅଳପ ବହୁତ ବୋଲି କାହିଁ ନ କହିବ। ହରି ହରି ବୋଲ ଭାଇ ଏକତା ନ ଧରି, ମନ ବାଞ୍ଛା ପୂର୍ଣ୍ଣ ହେଉ ବୋଲ ହରି ହରି। ଗୋଆ ସ୍ଥାନ ମାଟିର ଦୀପ ଖଣ୍ଡେ ଲୁହା, ଅନ୍ୟ ମେଳା ପରିଯନ୍ତେ ହୋଇଥାଉଥିବା। ମେଳା ନ ସରୁ ଯେ ଜନ ପଳାଇବ ଉଠି, ଶନିଶ୍ଚର ତାର ଘରେ ଦେବେ ଯେ ଅରିଷ୍ଟି। ଏ ପୁରାଣ ଯାହା ଘରେ ଥିବ ଯତନରେ, ଭୂତ ପ୍ରେତ ଚୋର ଭୟ ନାହିଁ ତାର ପୁରେ। ବ୍ୟାଘ୍ର ସର୍ପାଦି କିଛି କରି ନ ପାରିବେ, ଶନିଙ୍କ ଦୟାରୁ ଡରି ପଳାଇ ନ ଯେବେ। ଆନନ୍ଦରେ ଥରେ ପୁଣି ଦିଅ ହରି ବୋଲ, ଶୁଦ୍ଧ ଅଶୁଦ୍ଧ ପୂରଣ କରି ଗୀତ ବୋଲ। ହୁଳହୁଳି ଦିଅ ମାଗୋ ସୀମନ୍ତିନୀ ମାନେ, ଜୟ ଧ୍ୱନି କର ଦେବ ଶନିଶ୍ଚର ନାମେ। ସମାପ୍ତ ହେଲା ଏ ମେଳା ବିଧି ବିଧାନରେ, ବୀର କିଶୋର ଶନିଙ୍କୁ ଚିନ୍ତି ଶନିବାରେ। ଲେଖିଲା ଏ ମେଳା ଭକ୍ତିରେ ମନ ଦେଇ, ଜୟ ରବି ନନ୍ଦନ ହେ ହୁଅନ୍ତୁ ସଦଇ। ଭୀମସ୍ୟା ପିରଣୀ ଭଙ୍ଗ ମୁନେରପି ମତି ଭ୍ରମଂ, ଯଦି ଶୁଦ୍ଧମ ଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ। ଓଁ ନମଃ ଶ୍ରୀ ଶନିଶ୍ଚରାୟ, ଓଁ ନମଃ ଶ୍ରୀ ଶନିଶ୍ଚରାୟ, ଓଁ ନମଃ ଶ୍ରୀ ଶନିଶ୍ଚରାୟ।